ପିଲାମାନେ ଆଜି ଶିଖିବା ପାଞ୍ଚକ ଛକ ଓ ସାତକ ପଣିକିଆ ଗୀତ ସ୍ୱରରେ। ତ ଏବେ ଚାଲ ପାଞ୍ଚକ ପଣିକିଆ ଶିଖିବା। ପାଞ୍ଚକେ ପାଞ୍ଚ ମନ ରଖ ସ୍ୱଚ୍ଛ, ପାଞ୍ଚ ଦଶ ଗାଈ ଖାଏ ଘାସ, ପାଞ୍ଚ ତିରିକି 15 ପାରାଦୀପ ବନ୍ଦର, ପାଞ୍ଚ 20 ଆଖି କାନ ଯୋଡ଼ିଏ, ପାଞ୍ଚ ପଞ୍ଚା 25 ଆମ ନାଚ ଓଡ଼ିଶୀ, ପାଞ୍ଚ ଛକେ 30 ମେଘ ଯାଏ ବରଷି, ପାଞ୍ଚ ସତା 35 ମାଙ୍କଡ଼ ଖାଏ କାଙ୍କଡ଼ କଷି, ପାଞ୍ଚ ଅଷ୍ଟା 40 ମାଛ ଖାଇବା ଇଲିଶି, ପାଞ୍ଚ ନୂଆ 45 ବାଣ୍ଟି ଦେବା ଖୁସି, ପାଞ୍ଚ 10 50 ହେବା ଭଲ ମଣିଷ। ପିଲାମାନେ ପାଞ୍ଚକ ପଣିକା କେମିତି ଲାଗିଲା? ତ ଏବେ ଚାଲ ଶିଖିବା ଛକ ପଣିକା। ଷ୍ଟାର୍ଟ କରିବା ଛକ ପଣିକା। ଛକେ ଛ ଛତା ବାଡ଼ି ଧ, ଛ ଦୁଗୁଣେ 12 ସାଙ୍ଗ ନମସ୍କାର, ଛ ତିରିକି 18 ଶିକାରୀ ମାରେ ସର, ଛ ଚଉକେ 24 ଡଙ୍ଗା ଯାଏ ଭାସି, ଛ ପଞ୍ଚା 30 ଯାଏ ମେଘ ବରଷି, ଛ ଛକେ 36 ମାମୁଁ ହେବ ପୁଲିସି, ଛ ସତା 42 କାଖରେ ଥାଏ କଳସି, ଛ ଅଷ୍ଟା 48 କୁନା ମୁନା ଦୁହେଁ ଗଲେ ରୁଷି, ଛ ନୂଆ 54 ଖୁସି ରଖିବା ମନ, ଛ 10 60 ହାତ ଆମ ଯୋଡ଼ିଏ। ତ ପିଲାମାନେ ଛକ ପଣିକା ସରିଲା। ଛକ ପଣିକା କେମିତି ଲାଗିଲା? ଛକ ପଣିକା ଭଲ ଲାଗିଲା ତ? ଛକ ପଣିକା ସରିଲା। ଏବେ ଚାଲ ଶିଖିବା ସାତକ ପଣିକିଆ। ତ ଚାଲ ଷ୍ଟାର୍ଟ କରିବା ସାତକ ପଣିକିଆ। ସାତକେ ସାତ ବସି ପଢ଼ ପାଠ, ସାତ ଦୁଗୁଣେ 14 ଟେକ ଦେଇ ହାତ, ସାତ ତିରିକି 21 ଖାଇବା ଆମେ ବସି, ସାତ ଚଉକେ 28 ଖେଳିବା ମିଳିମିଶି, ସାତ ପଞ୍ଚା 35 ଆମ ନାଚ ଓଡ଼ିଶୀ, ସାତ ଛକେ 42 ନୂଆଖାଇରେ କରିବା ଆମେ କେତେ ଖୁସି, ସାତ ସତା 49 ବରଗଡ଼ ଧନୁଯାତ୍ରା ରାଜା କରେ କଂସ, ସାତ ଅଷ୍ଟା 56 କଟକର ବାଲିଯାତ୍ରା ବୋଇତ ବନ୍ଦାଣ, ସାତ ନୂଆ 63 ପ୍ରିୟ ଆମ ଲୋକ କଳା ପାଲା ଦାସ କାଠି, ସାତ ଦଶକେ 70 ଓଡ଼ିଆ ମୋ ମାତୃଭାଷା କୁହ ଗର୍ବ କରି। ତ ପିଲାମାନେ ସାତକ ପଣିକା ସରିଲା। ସାତକ ପଣିକା କେମିତି ଲାଗିଲା? ପାଞ୍ଚକ ଛକ ସାତକ ପଣିକା କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆମ ଚ୍ୟାନେଲ ଯିଏ ନୂଆ ଥିବେ ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ତ ଚାଲ ଆଜି ପାଇଁ ଏତିକି, ଧନ୍ୟବାଦ।